ଆଜି ନବରଙ୍ଗପୁରସ୍ଥିତ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ନବରଙ୍ଗପୁରଠାରୁ ଜୟପୁର ରେଳ ପ୍ରକଳ୍ପ ପାଇଁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହି ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ସମେତ କୋରାପୁଟ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଓ ଜଗଦଲପୁର ଶାଖା ରେଳବାଇ ବିଭାଗର ଡେପୁଟି ମୁଖ୍ୟ ନିର୍ବାହୀ ଯନ୍ତ୍ରୀ MV ସତ୍ୟନାରାୟଣ ଯୋଗଦେଇ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବିଷୟରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର 2 ଗ୍ରାମର ଜମି ଓ କୋରାପୁଟ ଜିଲ୍ଲାର 22 ଗ୍ରାମର ଜମିକୁ ସରକାର ଜମି ଅଧିଗ୍ରହଣ କରିବାର ନିଷ୍ପତ୍ତି ନେଇଥିବା ସମୀକ୍ଷା ବୈଠକ ଆଲୋଚନା ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ଟଙ୍କା ଆସିଥିବା ବେଳେ ଏହା ଯେପରି ଫେରିଯିବ ନାହିଁ ସେଥିପ୍ରତି ଧ୍ୟାନ ଦେବାକୁ ସାଂସଦ କହିଥିଲେ। ଏହି ସମୀକ୍ଷା ବୈଠକରେ କ୍ଷୁଦ୍ର ଜଳସେଚନ ଓ ବନ ବିଭାଗର ଅଧିକାରୀମାନେ ସମନ୍ୱୟ ରକ୍ଷା କରି ପ୍ରାଥମିକ ସ୍ତରରେ ଗ୍ରାମସଭା ଅନୁଷ୍ଠିତ କରି ଜମି ଚିହ୍ନଟ କରାଯାଇ ଜମି ହରାଇଥିବା ହିତାଧିକାରୀଙ୍କୁ କ୍ଷତିପୂରଣ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଆପତ୍ତି ଅଭିଯୋଗ ପ୍ରତି ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ରେଳ ପ୍ରକଳ୍ପ ସର୍ଭେ ଓ ଜମି ଅଧିଗ୍ରହଣ କରିବାର ସମସ୍ତ ଦାୟିତ୍ୱ ସହ ବ୍ଲୁ ପ୍ରିଣ୍ଟ କରିବାର ଦାୟିତ୍ୱ ନବକୃଷ୍ଣ ଚୌଧୁରୀ ଅନୁଷ୍ଠାନକୁ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ପ୍ରକଳ୍ପକୁ 2 ଜିଲ୍ଲାବାସୀ ଚାହିଁ ବସିଥିବାରୁ ଯଥାଶୀଘ୍ର କାମ ଆରମ୍ଭ କରିବାକୁ ଚେଷ୍ଟା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।